ଦିବ୍ୟାଙ୍ଗ ମାନଙ୍କ ପାଇଁ ଆରମ୍ଭ ହେଲା ଅନଲାଇନ୍ ସେବା। ଏଣିକି ଆଉ ହଇରାଣ ହେବେ ନାହିଁ ଦିବ୍ୟାଙ୍ଗ। ଦିବ୍ୟାଙ୍ଗ ମାନଙ୍କ ସୁବିଧା ପାଇଁ ସୁବର୍ଣ୍ଣପୁର ଜିଲ୍ଲା ସମଗ୍ର ଶିକ୍ଷା ଓ ଏନ୍ଆଇସିର ମିଳିତ ପ୍ରୟାସରେ ଉଦ୍ୟମ ନାମରେ ଆରମ୍ଭ ହୋଇଛି ଏକ ସ୍ୱତନ୍ତ୍ର ବ୍ୟବସ୍ଥା। ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ ସରକାରଙ୍କ ଦ୍ୱାରା ପ୍ରଦତ୍ତ ସମସ୍ତ ସହାୟତାକୁ। ଏଥିପାଇଁ ଏକ ସ୍ୱତନ୍ତ୍ର ୱେବସାଇଟ୍ର ଶୁଭାରମ୍ଭ ହୋଇଯାଇଛି ସୁବର୍ଣ୍ଣପୁର ଜିଲ୍ଲାପାଳ ମୁନିଷା ବାନାର୍ଜୀଙ୍କ ଦ୍ୱାରା। ସୁବର୍ଣ୍ଣପୁର ଜିଲ୍ଲାରୁ ଏହି ଉଦ୍ୟମ ଯୋଜନା ଶୁଭାରମ୍ଭ ହୋଇଥିବା ବେଳେ ପୂର୍ବରୁ ଦିବ୍ୟାଙ୍ଗମାନେ କୌଣସି ସରକାରୀ ସହାୟତା ପାଇଁ ଆବେଦନ କଲେ ନାନାଦି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଥିଲା। କିନ୍ତୁ ବର୍ତ୍ତମାନ ଏହି ୱେବସାଇଟ୍ ମାଧ୍ୟମରେ ଜଣେ ଦିବ୍ୟାଙ୍ଗ ଘରେ ବସି ଏକାଧିକ ସୁବିଧା ପାଇବା ସହ ନିଜେ ଅନଲାଇନ୍ରେ ଆବେଦନ କରିପାରିବ। ଏହା ସ୍ୱଚ୍ଛ ଓ ସହଜରେ ହେବ ବୋଲି ଜିଲ୍ଲାପାଳ ମତ ଦେଇଛନ୍ତି। ଉଦ୍ୟମ ନାଁରେ ଗୋଟେ ୱେବ୍ ପେଜ୍ ଆଜି ଏଠି ଲଞ୍ଚ କରିଛି। ଦ ୱେବ୍ ପେଜ୍ ଇଜ୍ ଏମ୍ଡ ଏସେନ୍ସିଆଲି ଆଟ୍ ଚିଲ୍ଡ୍ରେନ୍ ୱିଥ୍ ସ୍ପେଶାଲ୍ ନିଡ୍ସ। ଆମେ ସମସ୍ତେ ଜାଣିଛେ ଯେ ଆମର ଯେଉଁ ଡିଫରେଣ୍ଟଲି ଏବଲ୍ ପିଲାମାନେ ଅଛନ୍ତି ତାଙ୍କ ପାଇଁ ଗଭର୍ଣ୍ଣମେଣ୍ଟ ଗୁଡ଼ାଏ ସ୍କିମ୍ସ କରିଛନ୍ତି, ଗୁଡ଼ାଏ ସୁବିଧା ସେମାନେ ପାଇପାରିବେ। ବଟ୍ ଅନଫର୍ଚୁନେଟ୍ଲି ସେଇଟା ଆକ୍ସେସ୍ କରିବା ଟାଇମ୍ରେ ସେଇ ପିଲା କି ତାଙ୍କ ମା ବାପା ସେ ଟିକେ ହଇରାଣ ହୁଅନ୍ତି, ବିକଜ୍ ବାରମ୍ବାର ହାର୍ଡ କପିରେ ଡକ୍ୟୁମେଣ୍ଟ ସବମିଟ୍ କରିବା ପରେ ଇଟ୍ସ ଏ ରେକରିଂ ପ୍ରୋସିଜିଅର, ଏଭ୍ରି ଇୟର୍ ତାଙ୍କୁ ସବମିଟ୍ କରିବା ପଡ଼ୁଛି, ପ୍ଲସ୍ ହାର୍ଡ କପି ନେଇକି ଏଇଠି ସେଠି ବୁଲିବା ପଡ଼ୁଛି। ତ ସେଇଟା ଆଡ୍ରେସ୍ କରିବା ପାଇଁ ଆମେ ଗୋଟେ ଅନଲାଇନ୍ ପ୍ଲାଟଫର୍ମ ଆଜି ଏଇଠି ଲଞ୍ଚ କରିଛି। ତା ଭିତରେ ୱାନ୍ସ କେବଳ ସେମାନେ ଡକ୍ୟୁମେଣ୍ଟ ସବମିଟ୍ କରିବେ, ସଫ୍ଟ କପିରେ ସବମିଟ୍ କରିବେ, ଏବଂ କରିସାରିଲା ପରେ ଯେ ଆପ୍ଲିକେସନ୍ ପ୍ରୋସିଜିଅର୍ ଅଛି ଆଫ୍ଟର ଦ୍ୟାଟ୍ ଇଟ୍ ହାଜ୍ ବିନ୍ ଅଟୋମେଟେଡ଼। ତ ମୋଷ୍ଟ ଅଫ୍ ଦି ଅପ୍ସନ୍ସ ଅନ୍ ଦ ଆପ୍ଲିକେସନ୍ ଇଜ୍ ଦେ ଆର୍ ଡ୍ରପ୍ ଡାଉନ୍ ମେନ୍ୟୁଜ୍ ଆର୍ ଦେୟାର୍, ଏବଂ ସେଥିରେ ସିଲେକ୍ଟ କରିକି କିଛି ବେସିକ୍ ଇନ୍ଫର୍ମେସନ୍ ଫିଲ୍ କରିଲେ ତାପରେ ଅଟୋମେଟିକ୍ ଇଟ୍ ୱିଲ୍ ଗୋ ଟୁ ଦି ହେଡ୍ମାଷ୍ଟର୍, ହେଡ୍ମାଷ୍ଟର୍ଠୁ ଫାଇନାଲି ଆପ୍ରୁଭିଂ ଅଥରିଟି ପାଖରେ ଆସିବ, ଏବଂ ପୁରା ସିଷ୍ଟମ୍ଟା ତାପରେ ପେପର୍ଲେସ୍ ହୋଇଯିବ ଥରେ ଡକ୍ୟୁମେଣ୍ଟ ସବମିଟ୍ କରିଲା ପରେ। ଏବଂ ନେକ୍ସଟ ଇୟର୍ ପୁଣି ଯେତେବେଳେ ସେଇ ପିଲା ଆପ୍ଲାଏ କରିବେ ପୁଣି ଥରେ ତାଙ୍କ ଡକ୍ୟୁମେଣ୍ଟ ସବମିଟ୍ କରିବା ଦରକାର ପଡ଼ିବ ନାହିଁ, ଏକ୍ସେପ୍ଟ ହ୍ୱାଟ୍ ଏଭର୍ ଇଜ୍ ଦି ଅପଡେଟ୍, ସେଇ ପାର୍ଟଟା ଛାଡ଼ିକି ବେସିକ୍ ଡକ୍ୟୁମେଣ୍ଟ ଆଉ ସବମିଟ୍ କରିବା ପଡ଼ିବ ନାହିଁ। ଏବଂ ୱେନ୍ ଦ ଆପ୍ଲିକେସନ୍ ଗୋଟେ ହେଡ୍ରୁ ଆଉ ଗୋଟେ ହେଡ୍କୁ ମୁଭ୍ କରିବ, ଆପ୍ଲିକେଣ୍ଟକୁ ମଧ୍ୟ ତାର SMS ଯିବ, ଏବଂ ଧରନ୍ତୁ ହେଡ୍ମାଷ୍ଟର୍ ପାଖରେ ଯଦି ଫର୍ମ ଆସିଛି ଫରୱାର୍ଡ଼ ହେଇକି ତ ହେଡ୍ମାଷ୍ଟର୍ ମଧ୍ୟ ସେ ହି ୱିଲ୍ ଅଲ୍ସୋ ରିସିଭ୍ ଅ ମେସେଜ୍। ସୋ ଏଇଟା ଟ୍ରାନ୍ସପେରେନ୍ସି ବି ଏନ୍ସିଓର୍ କରିବ। ପ୍ଲସ୍ ଅନ୍ ଦ ୱେବ୍ ପେଜ୍ ଲିଙ୍କ୍ସ ଅଛି ଫର୍ ଅଲ୍ ଦି ଇମ୍ପୋର୍ଟାଣ୍ଟ ଫର୍ମସ୍ ଯେଟା ସେମାନଙ୍କ ପାଇଁ ଆପ୍ଲିକେବଲ୍ ଅଛି। ପ୍ଲସ୍ ଡିଷ୍ଟ୍ରିକ୍ଟରେ ଯେଉଁମାନେ ବି ତାଙ୍କ ଲାଗୁ କାମ କରୁଛନ୍ତି ସେଇ ସମସ୍ତଙ୍କୁ କଣ୍ଟାକ୍ଟ ନମ୍ବର ସେଆଡ଼େ ଦିଆହେଇଛି, ତାଙ୍କ ନାଁ ସେଆଡ଼େ ଦିଆହେଇଛି। ତ ଇଟ୍ ଇଜ୍ ଅ ସିଙ୍ଗଲ୍ ପ୍ଲାଟଫର୍ମ ଯେଆଡ଼େ ସବୁ ତାଙ୍କ ପାଇଁ ବେନିଫିଟ୍ ସେମାନେ ଆକ୍ସେସ୍ କରିପାରିବେ। ଆଣ୍ଡ ଆଜି ଆମେ ଏଇଟା ଲଞ୍ଚ କରୁଛୁ, ଦିସ୍ ଇଜ୍ ମୋର ଲେସ୍ ଅନ୍ ଅ ପାଇଲଟ୍ ବେସିସ୍ ରାଇଟ୍ ନାଓ। ଆମେ ଗୁଡ଼ାଏ ଆପ୍ଲିକେସନ୍ ଆମ ପାଖରେ ଅଛି, ସେଇଟା ଆମେ ପ୍ରୋସେସ୍ କରିବା। ଆଣ୍ଡ ଇନ୍ ଦି କୋର୍ସ ଅଫ୍ ଟାଇମ୍ ଆମକୁ ଯାହା ଫିଲ୍ ହେବ କି ଏ ଭିତରେ ଆଉ ଆମେ ମଡ଼ିଫିକେସନ୍ ଏମିତି କରିପାରିବା ସେଟା ଇଭେନ୍ଚୁଆଲି ୱିଲ୍ ବି ଆଡେଡ଼୍, ଆଣ୍ଡ ଯାହା ବି ଅସୁବିଧା ଆସିବ ସେଟାକୁ ମଡ଼ିଫାଇ କରାହେବ। ବଟ୍ ମୁଁ ଭାବୁଛି ଏଇଟା ଥ୍ରୁ ଦିସ୍ ପ୍ଲାଟଫର୍ମ ଆମ ଯେ ଡିଫରେଣ୍ଟଲି ଏବଲ୍ ପିଲାମାନେ ଅଛନ୍ତି ଏବଂ ତାଙ୍କ ଯେଉଁ ପରିବାର ଲୋକମାନେ ଅଛନ୍ତି ତାଙ୍କର ଆଟ୍ଲିଷ୍ଟ ୱାନ୍ ସାଇଡ୍ ଅଫ୍ ଦ ଥିଙ୍ଗ୍ ୱିଲ୍ ବି ଇଜି, ଆଣ୍ଡ ସେମାନେ ଇଜିଲି ସମସ୍ତ କିଛି ଆକ୍ସେସ୍ କରିପାରିବେ। ଦିସ୍ ଇଜ୍ ଅଲ୍ସୋ ଇନ୍ ଟ୍ୟୁନ୍ ୱିଥ୍ ଦି 5T ପ୍ରିନ୍ସିପଲ୍ ଦ୍ୟାଟ୍ ଦି ଅନରେବଲ୍ CM ହାଜ୍ ଲଞ୍ଚ। ତ ଏ ଭିତରେ ଆମ ଟେକ୍ନୋଲୋଜି, ଟ୍ରାନ୍ସପେରେନ୍ସି ସବୁକିଛି ଏକା ସାଙ୍ଗେ ରହୁଛି, ଆଣ୍ଡ ଆଇ ଆମ୍ ହୋପ୍ଫୁଲ୍ ଦ୍ୟାଟ୍ ଦିସ୍ ୱିଲ୍ ଗୋ ଅ ଲଙ୍ଗ୍ ୱେ ଇନ୍ ହେଲ୍ପିଙ୍ଗ୍ ଦି ଷ୍ଟୁଡେଣ୍ଟସ୍ ହିୟର୍। ଇନିସିଆଲି ଆମେ ଏଇଟା ସୋନପୁର ପାଇଁ ଲଞ୍ଚ କରିଛି, ଆଣ୍ଡ ଇଫ୍ ଇଟ୍ ଇଜ୍ ଫାଉଣ୍ଡ ଗୁଡ୍ ଆଣ୍ଡ ସୁଟେବଲ୍ ଦେନ୍ ମେ ବି ଦ ଗଭର୍ଣ୍ଣମେଣ୍ଟ କ୍ୟାନ୍ ଡିସାଇଡ଼ ଅନ୍ ରେପ୍ଲିକେଟିଙ୍ଗ। ସେଟା ଗଭର୍ଣ୍ଣମେଣ୍ଟ ଡିସାଇଡ଼। ଥ୍ୟାଙ୍କ ୟୁ।